ବୁଝେଇବି ଆଉ କେମିତି ବୁଝେଇବି? ବୁଝିବାକୁ ଆପଣଙ୍କୁ ପଡ଼ିବ। ଆପଣ ବଡ଼ ନା, ତ ବଡ଼ପଣ ଦେଖାନ୍ତୁ, ସାନମାନଙ୍କୁ କ୍ଷମା କରିଦିଅନ୍ତୁ। ସେମାନଙ୍କ ସହିତ ଆଉ ଏବେର ସମୟ ସହିତ ଆପଣ ତାଳ ମିଳେଇକି ଚାଲିବାକୁ ପଡ଼ିବ। ସୁଖ ଆଉ ଦୁଃଖ ବାହାରେ ନାହିଁ, ନିଜ ଭିତରେ ଅଛି। ଏଇଟା ବୁଝିବାକୁ ପଡ଼ିବ ଆପଣଙ୍କୁ। ତ ସେଥିପାଇଁ ଆପଣ ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ନିଜ ଭିତରେ ଖୋଜନ୍ତୁ ସେଇ ଖୁସିକୁ, ଯେଉଁଥିପାଇଁ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଇଯାଉଛନ୍ତି ଆଉ ଅନ୍ୟକୁ ଆରୋପ କରିବାକୁ ଲାଗୁଛନ୍ତି। ଟିକେ ବସନ୍ତୁ ନା ଶାନ୍ତିରେ। କ'ଣ ପାଇଁ ଏତେ ଧାଉଁଛନ୍ତି? ଖୋଜନ୍ତୁ ନିଜ ଭିତରେ ସେ ଖୁସିକୁ। ଜୟ ଜଗନ୍ନାଥ।